ଆଉ ଗୋଟିଏ ଦିନ ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ 3ଟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଅଞ୍ଚଳରେ ପହଞ୍ଚିବେ ଢେଙ୍କାନାଳ ପଲ୍ଲିଶ୍ରୀ ମେଳିଆ ପଡ଼ିଆରେ ମହିଷାପାଟରେ ଏବଂ ଗୋଟିଏ ବର୍ଷ ସରକାରଙ୍କ ଏକକ ସଂଖ୍ୟାଗରିଷ୍ଠ ହାସଲ କରିଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସନ୍ତାକାଲି ବର୍ଷେ ପୂରଣ ହେବ। କାରଣ ଆସନ୍ତାକାଲି 4 ତାରିଖ ଦିନ ଗଣତି ହୋଇଥିଲା ଏବଂ ଫଳାଫଳ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ଏଠି ଆସନ୍ତାକାଲି କାର୍ଯ୍ୟକ୍ରମ ପାଇଁ ପୁରା ଟେକ୍ନିକ୍ ଯାଞ୍ଚ ଚାଲିଛି। ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଛି। ଆମ ଅଛନ୍ତି କାର୍ଯ୍ୟକ୍ରମକୁ ତଦାରଖ କରିବାକୁ ଢେଙ୍କାନାଳ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କ ସାଙ୍ଗେ କଥା ହେବା। ସାର୍, କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି 24 ବର୍ଷ ବନାମ 1 ବର୍ଷର ଯେଉଁ ଦ୍ରୁତ ପ୍ରଗତି ତାକୁ ଘୋଷଣା କରାଯିବ, ତା ପୁଣି ଢେଙ୍କାନାଳରୁ କେମିତି ଦେଖୁଛନ୍ତି? 24 ବର୍ଷ ବନାମ 1 ବର୍ଷ ଏମିତି କିଛି କଥା ନାହିଁ, କିନ୍ତୁ ଆମେ ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ମାଲିକ। ଆମେ ବର୍ଷେ ଶାସନ ପରେ କ'ଣ କ'ଣ ଆମେ କହିଥିଲୁ ଆଉ କ'ଣ କ'ଣ କଲୁ ତାର ଗୋଟେ ହିସାବ ଦେବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ କ'ଣ କ'ଣ କରିଛୁ ତ ତାର ହିସାବ ମୁଖ୍ୟମନ୍ତ୍ରୀ ନିଜେ ଦେବେ ଏବଂ ମାନ୍ୟବର ବିଧାୟକମାନେ ମଧ୍ୟ ରଖିବେ, କାରଣ ଏଟା ଆବଶ୍ୟକ। ଗୋଟେ ବର୍ଷ ଭିତରେ ଆମେ ଯାହା ଯାହା ସଫଳତା ପାଇଛୁ, ଧାନ 3100 ଟଙ୍କା ଦେଲୁ, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ନ ଦେବା ଆରମ୍ଭ କରିଦେଇଛୁ, ଆୟୁଷ୍ମାନ କାର୍ଡ଼ର ବ୍ୟବସ୍ଥା କଲୁ, ରାସନ କାର୍ଡ଼ ଦେଲୁ, ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଗୁଡ଼ା ସବୁ ଆଲୋଚନା କରିବା ପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ କାର୍ଯ୍ୟକ୍ରମ ହେବ। ପୁରା 12 ତାରିଖରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ବି ଆସିବେ ଭୁବନେଶ୍ୱର, ସେ ବି ବିରାଟ କାର୍ଯ୍ୟକ୍ରମ ଗୋଟେ ହେବ। ତେଣୁ ପ୍ରଥମେ ଯେହେତୁ 4 ଜୁନରେ ରେଜଲ୍ଟ ବାହାରିଥିଲା, ଆମେ 4 ଜୁନରେ ଢେଙ୍କାନାଳରେ ପ୍ରୋଗ୍ରାମ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଠିକ୍ ଅଛି, ଢେଙ୍କାନାଳରେ ମୁଁ ଷ୍ଟାର୍ଟ କରିବି ସେ ପ୍ରୋଗ୍ରାମ। ସେ 4 ଜୁନରେ ଆସୁଛନ୍ତି। ତେବେ ଢେଙ୍କାନାଳବାସୀଙ୍କର ଗୋଟେ ଆଶା ଭରସା ଅଛି, ଯେହେତୁ 4 ଜୁନରେ ପ୍ରଥମ କାର୍ଯ୍ୟକ୍ରମ ଢେଙ୍କାନାଳ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱୟଂ ଆସୁଛନ୍ତି, ଗୋଟେ କିଛି ବଡ଼ ଘୋଷଣା ଢେଙ୍କାନାଳବାସୀଙ୍କ ପାଇଁ ଅଲରେଡି ଘୋଷଣା କରିଦେଇଛନ୍ତି ନା। ଆପଣଙ୍କର ମେଡିକାଲ କଲେଜ କ'ଣ ଛୋଟିଆ ଘୋଷଣାଟା? ୱାରି ଏନର୍ଜିର ଫ୍ୟାକ୍ଟ୍ରି ହେବ, ବିରାଟ ଫ୍ୟାକ୍ଟ୍ରି, ସେଟା କ'ଣ ଛୋଟିଆ ଘୋଷଣା? ଆପଣଙ୍କର ଆଇନକ୍ସ ୱିଣ୍ଡ ଗୋଟେ ଫ୍ୟାକ୍ଟ୍ରି ଆସିବ, ତାକୁ କାଲି ସେ 4ରେ ଶିଳାନ୍ୟାସ କରିବେ, ସେ କ'ଣ ଛୋଟିଆ ଘୋଷଣା? ସବୁଗୁଡ଼ାକ ବଡ଼ ବଡ଼ ଘୋଷଣା। ତେଣୁ ଆଉ ଅଧିକା କ'ଣ ଗୋଟେ ଆପଣ ଆଶା କରୁଛନ୍ତି କି? ଇଏ ସବୁଗୁଡ଼ାକ ବଡ଼ ବଡ଼ ଘୋଷଣା, ସେ ତାଙ୍କ ମୁହଁରେ କରିକି ଯିବେ। ତଥା ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି କେତେ ଲୋକ ଏକାଠି ହେବେ? କାଲି ମିନିମମ୍ 40,000 ଲୋକ ଆସିବେ। ପୁରା ଜିଲ୍ଲାର 40,000 ଲୋକ ପୁରା ଜିଲ୍ଲାରୁ ଆସିବେ। ନିହାତି ଭାବେ ଆମ ସହିତ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର। କେମିତି ଆରେଞ୍ଜମେଣ୍ଟ କେମିତି ବର୍ତ୍ତମାନ ଅଛି? ଶେଷ ପର୍ଯ୍ୟାୟରେ ଆରେଞ୍ଜମେଣ୍ଟ ପ୍ରାୟ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି ଆରେଞ୍ଜମେଣ୍ଟ? ବାସ୍ତବିକ ଏଇ ଯେଉଁ କାର୍ଯ୍ୟକ୍ରମ ମୁଁ ଏଠି ଦେଖିଲା ପରେ ଅନୁଭବ କରୁଛି ଯେ ଯେତେ ଆରେଞ୍ଜମେଣ୍ଟ ଆଜି ପର୍ଯ୍ୟନ୍ତ ହେଇଛି ସବୁଠାରୁ ବଡ଼ ଆରେଞ୍ଜମେଣ୍ଟ ହେଇଛି। ଆଉ ସେଥିପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଠି ବର୍ତ୍ତମାନ ଆସିଥିଲେ, ପର୍ସନାଲି ତାକୁ ତଦାରଖ କରିବେ କେମିତି କେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ପଶିବେ, କେଉଁଠି କାର୍ଯ୍ୟକର୍ତ୍ତାମାନେ ବସିବେ, ସେମାନଙ୍କର ବ୍ୟବସ୍ଥା ପାଇଁ ମଧ୍ୟ ସେ ତଦାରଖ କରିବାକୁ ଆସିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଆମେ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ ରହିବେ, ଆଉ କିଏ କିଏ ନେତୃବୃନ୍ଦରେ ଆସୁଛନ୍ତି ରାଜ୍ୟରୁ? ଆମର MP ରହିବେ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ରହିବେ, ଆହୁରି ମଧ୍ୟ ଅନେକ ନେତୃବୃନ୍ଦ MLA ମାନେ ମଧ୍ୟ ଆମ ଜିଲ୍ଲା ବାହାରୁ ମଧ୍ୟ ଅନ୍ୟାନ୍ୟ MLA ମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ନିହାତି ଭାବେ ଯାହା କହୁଥିଲେ ଢେଙ୍କାନାଳ ଜିଲ୍ଲାର ବିଧାୟକ ସାଂସଦ ମାନେ ମନ୍ତ୍ରୀ ମାନେ ତ ରହିବେ, ତା ସହିତ ଅନ୍ୟ ଜିଲ୍ଲାର ବିଧାୟକ ମାନେ ମଧ୍ୟ ଆସିବେ, ରାଜ୍ୟ ନେତୃତ୍ୱ ମଧ୍ୟ ଆସିବେ। ଇଏ ଗୋଟେ ବହୁତ ବଡ଼ ସୁଯୋଗ ଯୁବପିଢ଼ିଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ପ୍ରଥମ ବର୍ଷର ପ୍ରଥମ ଥର ଆସୁଛନ୍ତି, ଆଗରୁ ଯଦି ଆସୁଥିଲେ, କିନ୍ତୁ ଯେଉଁ ସରକାର ଗଠନର ପ୍ରଥମ ବର୍ଷ ଯେଉଁ ହେଇଛି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ପୁଣି ଢେଙ୍କାନାଳକୁ ଗୋଟେ ଗୁରୁ ଦାୟିତ୍ୱ ଯୁବ ସଭାପତି ହିସାବରେ କେମିତି ଦାୟିତ୍ୱ ତୁଲେଇବେ? ଦେଖନ୍ତୁ, ଏ ତ ଆମ ଯୁବକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଖେଳି ଯାଇଛି। ଢେଙ୍କାନାଳ ଜିଲ୍ଲା ଆଖପାଖ ଅଞ୍ଚଳର ସମସ୍ତ ଯୁବକଙ୍କର ଏବଂ ଯୁବ ମୋର୍ଚ୍ଚା ସଭାପତି ହିସାବରେ ମୋତେ ପାର୍ଟି ତରଫରୁ ଯାହା ଦାୟିତ୍ୱ ଦିଆଯାଇଛି, ଶାନ୍ତି ଶୃଙ୍ଖଳା ଏବଂ ଡିସିପ୍ଲିନ୍, ଏବଂ କେମିତି ଯେଉଁ ଲୋକ ଆସିବେ, ଯେଉଁ ଚାଷୀମାନେ ଆସିବେ, ଯେଉଁ ମହିଳାମାନେ ଆସିବେ, କେମିତି ସେମାନେ ଭଲ ଭାବରେ ଏଠି ବସି ଆଉ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାକୁ ଯେଉଁ ସବୁ ରଖିଛନ୍ତି ତାଙ୍କ ଲିଷ୍ଟ ଚାର୍ଟରେ ସିକ୍ରେଟ୍ କିଛି ଅଛି, କିଛି ଓପନ୍ ଅଛି, ସେର ଘୋଷଣାକୁ କେମିତି ଲୋକମାନେ ଶୁଣି ଏଠି ଭଲ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରି ଏଠୁ ଯିବେ, ତାର ଦାୟିତ୍ୱ ଆମକୁ ଆମର ନେତୃତ୍ୱ ଦେଇଛନ୍ତି। ଏବଂ ଆମେ ତ ପ୍ରଥମ ଥର ଆମେ ବିରୋଧୀ ଦଳରେ ଥିଲୁ,
आम ए शासक दल को आसला प्रथम थर वर्ष जो दिन आम जीति 4 जून 2024 बर्तमान 4 जून 2025 एठी आम 4 विधायक जीतिचु मंत्री पाइचु एमपी पाइचु आमर सौभाग्यर कथा ए चंद्रशेखर माटी की आमर लोकप्रिय मुख्यमंत्री लोकंक मुख्यमंत्री मोहन माझी सार एठी आसुछंती उत्साहित केते बहुत उत्साह युवपीढ़ी मध्य बहुत उत्साह मुझे भी बहुत उत्साह प्रथम मुख्यमंत्री कार्यक्रम को निजे कोऑर्डिनेट करवा एटा होची प्रथम एक्सपीरियंस आमर निहाती भावे उत्साहित अधिक अच्छा एवं मुझे देखेबी जदि वर्तमान मंत्री कृष्णचंद्र पात्र सहित दलीय नेतृवृंद एवं जिला परिषद निर्वाही अधिकारी जो अच्छा सरकारी कर्मकर्ता हिसाब से वर्तमान जांच चलती कि कार्यक्रम हेब आसंता काली एवं ये जो पड़ियार हेब पड़ियार साजसजा कौन रही एपटे जदि देखिए वर्तमान द्रुत गति पड़ियार साजसजा चलती ढेंकानाल महिषापाट पल्लीश्री मेला पड़ियारे आसंता काली ठीक 3 घंटा समय ये जो मंच सामने देखुं आप मंच मुख्यमंत्री मोहन चरण माझी 1 वर्षर जहाँ तांकर कार्यक्रम रही ओडिशार उन्नति लोकों पाखरे रखिबे एवं सबुठारु बड़ कथा होची प्रथम कार्यक्रम हिसाब से ढेंकानाल आरंभ होची एवं जहाँ से करचंती ढेंकानाल पाई मध्य हॉस्पिटल कथा कहतु धानर मूल्य कथा कहतु वारी फैक्ट्री कथा कहतु कि अन्य जहाँ किसी जदिव पूर्व घोषणा कर जाई सारी तथापि आसंता काली जो मैंने एठी रहिबे से माने मुख्यमंत्री मुहर मध्य सब शुणे बोली उत्कंठा अछि एवं दल तरफ दलीय कर्मकर्ता माने बहु उत्साहित अच्छा कारण आसंता काली 3टा बेले दलर मुख्य जी अच्छा भारतीय जनता पार्टी मुख्य अच्छा से आसी पहुंचे दलीय नेतृवृंद पहुंचे मुख्यमंत्री पहुंचे एवं प्रथम कार्यक्रम तेणु समस्त दलीय कर्मकर्ता माने उत्साहित थिबार सूचना प्रदान कर ढेंकानाल पल्लीश्री मेला पड़िया लक्ष्मीकांत साहू रिपोर्टर्स टुडे।